ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜ୍ୟାକେଟ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ଖାସ୍ ଜ୍ୟାକେଟ୍ ପିନ୍ଧି ମୋଦି ଆସିଲେ ଲୋକସଭା, ଖାସ୍ ଜ୍ୟାକେଟ୍ ପିନ୍ଧି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ସଂସଦ। ଲୋକସଭାକୁ ସେ ଏହି ଖାସ୍ ବ୍ଲୁ ରଙ୍ଗର ଜ୍ୟାକେଟ୍ ପିନ୍ଧି ଆସିଛନ୍ତି, ଯାହାକୁ ନେଇ ସବୁଠି ଆଲୋଚନା। ଆଜି ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିବା ପାଇଁ ସେ ଖାସ୍ ଜ୍ୟାକେଟ୍ ପିନ୍ଧି ଆସିଥିଲେ। ଏହି ଜ୍ୟାକେଟ୍ ହେଉଛି ଅଦରକାରୀ ପ୍ଲାଷ୍ଟିକ୍ ବୋତଲରୁ ପ୍ରସ୍ତୁତ ହୋଇଛି। ଏହି ଜ୍ୟାକେଟ୍ଟିକୁ ତାଙ୍କୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ପକ୍ଷରୁ ସୋମବାର ବେଙ୍ଗାଲୁରୁଠାରେ ଏନର୍ଜି ସପ୍ତାହ ଦିବସରେ ବା ଅବସରରେ ଉପହାରରେ ମିଳିଥିଲା। ସେପଟେ ଜଣାପଡ଼ିଛି କି 10 କୋଟି ଅଦରକାରୀ ପିଇଟି ବୋଟଲ ରିସାଇକେଲ୍ କରାଯାଇ ଇଣ୍ଡିଆନ୍ ଅଏଲ୍ର କର୍ମଚାରୀ ଓ ସଶସ୍ତ୍ର ବାହିନୀ ନିମନ୍ତେ ଦୀର୍ଘସ୍ଥାୟୀ ପୋଷାକ ତିଆରି କରାଯାଇଛି। 19,700 କୋଟି ଟଙ୍କା ବିନିଯୋଗରେ ସରକାର ନିକଟରେ ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନର ଶୁଭାରମ୍ଭ କରିଛନ୍ତି, ଯାହା ଅଙ୍ଗାରକାମ୍ଳ ନିର୍ଗମନକୁ କମାଇବା ସହ ଜୀବାଶ୍ମ ଇନ୍ଧନ ବ୍ୟବହାର ଗୁରୁତ୍ୱକୁ ମଧ୍ୟ କମାଇବ। ଏହା ଦେଶର ବୈଷୟିକ ଜ୍ଞାନ ଓ ବଜାରରେ ଅଗ୍ରଣୀ ଭୂମିକାକୁ ପ୍ରତିପାଦିତ କରିବ ବୋଲି ଜଣାପଡ଼ିଛି।